ଲକ୍ଷାଧିକ ଅନୁଦାନ ସତ୍ତ୍ୱେ କାମରେ ଆସୁନି ଶୌଚାଳୟ। ସ୍ୱଚ୍ଛ ଭାରତ ପରିପ୍ରେକ୍ଷୀରେ ସମସ୍ତଙ୍କ ଘରେ ଶୌଚାଳୟ ନିର୍ମାଣ କରାଯାଉଛି, ହେଲେ ତାହା ବାସ୍ତବରେ କେତେଦୂର ଉନ୍ନତମାନର କାର୍ଯ୍ୟ ହେଉଛି ତାର ତଦାରଖ ପ୍ରତି କାହାର ନିଘା ନାହିଁ। କେତେକ ସ୍ଥାନରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ କାର୍ଯ୍ୟ ସମ୍ପାଦନ କରାଯାଉଛି, ତେବେ ସ୍ୱଚ୍ଛତା ଓ ସ୍ୱଚ୍ଛତାର ବାର୍ତ୍ତା ବହନ କରୁଥିବା ଏହି ମହତ ଅଭିଯାନ ବାଟବଣା ହେଉଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଅନେକ ବ୍ଲକରେ। ଦେଖିବା ରିପୋର୍ଟରୁ। ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଗାଁମାନଙ୍କରେ ବ୍ୟାପକ ପରିମାଣରେ ଶୌଚାଳୟ ନିର୍ମାଣ ହୋଇଛି ସତ, କିନ୍ତୁ ତାହା କାମରେ ଲାଗୁନାହିଁ। ବରଂ ସେଇଠି ଖପର ବାଳ କାଠ ରଖିବାଠାରୁ କୁକୁଡ଼ା ଛେଳି ଗୁହାଳ ଭାବରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି। ସେଭଳି କୋମନା ବ୍ଲକ ଅନ୍ତର୍ଗତ ପଲସିପାଣି ପଞ୍ଚାୟତରେ ଚାଲିଥିବା ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନବାରଟା ବେଲେ ଘର ତ ଭଲ ବନେଇଛନ୍, କିନ୍ତୁ ସିଆଡ଼େ ଦୁଇଟା ହେଟା ଦେବାର କଥା ନେଇ ଦେବାର, ଦୁଇଟା ଗଡ଼ା ପ୍ଲସ୍ ଆମକେ ପ୍ୟାଣ୍ଟାକି ଯେନ୍ ଦେଇଛନ୍ ଛୋଟ ଏତିକି ପ୍ୟାଣ୍ଟ। ସ୍ୱଚ୍ଛ ଭାରତ ଅଭିଯାନ ନିୟମ ଅନୁଯାୟୀ ପ୍ରତ୍ୟେକ ଲେଟରିଂ ଗୃହରେ ଦୁଇ ଗୋଟି ପୀଠ ତିଆରି ହୋଇଥିବା ବେଳେ ଏହି ପଞ୍ଚାୟତରେ ପ୍ରାୟତଃ ଲେଟରିଂମାନଙ୍କରେ ଗୋଟାଏ ପୀଠ ତିଆରି କରାଯାଇଛି, ତାହା ମଧ୍ୟ ସିମେଣ୍ଟ ରିଙ୍ଗରେ ତିଆରି ବଦଳରେ ନିମ୍ନମାନର ଇଟାରେ ତିଆରି କରାଯାଇଛି। ସେଭଳି ଅଳ୍ପ ସିମେଣ୍ଟରେ ବହୁ ମାତ୍ରାରେ ବାଲି ମିଶ୍ରଣ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ଲାଟେରିଂ ତିଆରି ହେଲେ ମଧ୍ୟ ତାହା ବ୍ୟବହାର ହୋଇପାରୁନାହିଁ। ଗ୍ରାମବାସୀ ଏଭଳି କାର୍ଯ୍ୟକୁ ପ୍ରତିବାଦ କଲେ ଠିକାଦାର ସେ ଗ୍ରାମରେ କାମ ବନ୍ଦ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ହାଲକା ଟିକେ ସିମେଣ୍ଟ ଦେଇଛନ୍ତି, ଆରୁ ଗୋଟେ ଗୋଟେ ଖାଲ କରି ଦେଇଛନ୍, ହେତକି ତ ନା। ଆରୁ ବାରଦ୍ୱାର କପାଟ ଭାରତ ଓ ସୁସ୍ଥ ଭାରତ ନିର୍ମାଣ କାର୍ଯ୍ୟରେ ପିସି କାରବାର ମଧ୍ୟ ଚାଲିଥିବା ଜଣାପଡୁଛି, ଯାହାଫଳରେ ଏଭଳି ବ୍ୟାପକ ଦୁର୍ନୀତିରେ ଚାଲୁଥିବା କାର୍ଯ୍ୟଟିକୁ ତଦାରଖ କରିବାକୁ କୌଣସି ଉଚ୍ଚସ୍ତରୀୟ କର୍ମଚାରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ମଧ୍ୟ ପଞ୍ଚାୟତବାସୀମାନେ ପ୍ରକାଶ କରିଛନ୍ତି। ଏଭଳି କାର୍ଯ୍ୟରେ ଗରିବଙ୍କ ନାଁରେ ମଝି ମଝିଆ ଲୋକମାନେ ମାଲାମାଲ ହେଉଥିବା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ନୂଆପଡ଼ା ଅଞ୍ଚଳରେ ଘୋଷଣା କରାଯାଇଥିବା ବାହ୍ୟ ମୂଳମୁକ୍ତ ପଞ୍ଚାୟତମାନଙ୍କୁ କଡ଼ାକଡ଼ି ଭାବରେ ତଦନ୍ତ କରାଯିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।